ଆପଣମାନେ ଦେଖିଥିବେ ମାଙ୍କଡ଼ ଓ ହାତୀ ଜଙ୍ଗଲୀ ଜୀବଜନ୍ତୁ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ଏବେ ସହର ଗାଁ ମୁଖା ହେଲେଣି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ଦୃଶ୍ୟ ଦେଖିବାକୁ ଯାଉଛୁ, ଯାହା ଦେଖି ଆପଣମାନେ ଚକିତ ହୋଇଯିବେ। ଦେଖନ୍ତୁ, କୁମ୍ଭୀର କିପରି ନଦୀ, ନାଳ, ସମୁଦ୍ର ଛାଡ଼ି ଗ୍ରାମରେ ବୁଲୁଛି। ଲୋକେ ସବୁ ଦେଖି ଭୟଭୀତ। ନଦୀକୁ ଆମେ ମଣିଷ ସମାଜ ଏପରି ଅପରିଷ୍କାର କଲେଣି ଯେ ଜଳଚାରୀ ପ୍ରାଣୀ ଅଣନିଶ୍ୱାସୀ ହୋଇ ଖାଦ୍ୟ ଅଭାବରେ ଗ୍ରାମ ସହର ମୁଖା ହେଲେଣି। ଆମେ ମଣିଷ ସମାଜ ଏଭଳି ହେଲେଣି ଯେ ନିଜ ସୁବିଧା ଭଲରେ ଚଳିବା ପାଇଁ ନଦୀ ନାଳ ସବୁ ପୋତି ସାରିଲେଣି ଓ ଜଳଚାରୀ ପ୍ରାଣୀ ବଞ୍ଚିବେ କିପରି? ଆଗାମୀ ଦିନରେ କୁମ୍ଭୀର ଓ ଜଳଚାରୀ ପ୍ରାଣୀଙ୍କ ବଂଶ ବୁଡ଼ିଯିବନି ତ? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଦ୍ୟ ଅଭାବରେ କୁମ୍ଭୀରମାନେ ସବୁ ଭୋକ ବିକଳରେ ଛଟପଟ ହୋଇ ମଣିଷମାନଙ୍କୁ ଝୁଣି ଝୁଣି ଖାଇ ପକାଉଛନ୍ତି। ସେଥିପାଇଁ ଆପଣମାନେ ସଚେତନ ହୁଅନ୍ତୁ, କୁମ୍ଭୀରମାନଙ୍କୁ ପୁଣି ବଞ୍ଚିବା ପାଇଁ ପ୍ରାଧାନ୍ୟ ଦିଅନ୍ତୁ।